જગન્નાથ એક અનંત રહસ્ય એક અંતહીન વિશ્વાસ સે અછિંડા અંક અલેખા ઉપન્યાસ અબુઝા ઉપપાદ્ય સે હિ બિંદુ સે હિ સિંધુ સે હિ સારા જગતર આત્મીય બંધુ સે સ્રષ્ટા એ સૃષ્ટિર સર્જનાય જાતિર પ્રતિ હૃદયર અનેક આનંદર અશ્રુ અનેક આલોકર સમાહાર ନିଶ୍ୱାସ ବିଶ୍ୱାସ ଆଉ ଚେତନାର ବୈଚିତ୍ର୍ୟମୟ ଠାକୁର ଆମ କଳା ଠାକୁର ସେ ବିଚିତ୍ର ସେ ବୈଭବ ସେ ହିଁ ପୂର୍ଣ୍ଣ ସେ ହିଁ ଶୂନ୍ୟ ସବୁ ଚେତନାର ଆରମ୍ଭ ପ୍ରତି ନିଶ୍ୱାସର ପୂର୍ଣ୍ଣ ଛେଦ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତି ମୁଖର ମୁଖରିତ ନାମ ସଭିଙ୍କ ସ୍ୱାଭିମାନ ଅଭିମାନ ଆଉ ଛାତି ତଳର ଶବ୍ଦହୀନ ସ୍ପନ୍ଦନ ସେ ଆତ୍ମୀୟଙ୍କଠୁ ବି ଆହୁରି ନିଜର ସେଥିପାଇଁ ତ ତାଙ୍କ ଦର୍ଶନରେ ମନ ହଜିଯାଏ ଅଜାଣତରେ ଆଖି ଓଦା ହୋଇଯାଏ ପବନରେ ପତିତ ପାବନର ସ୍ପର୍ଶ ଟିକେ ପାଇଲେ ମନ ଭରିଯାଏ ସିଂହଦୁଆର ଆଗରେ ହାତ ଟେକି କାଳିଆରେ ବୋଲି ପଦେ ଡାକିଦେଲେ ଜୀବନ ଧନ୍ୟ ହୋଇଯାଏ ତା ଶ୍ରୀମନ୍ଦିର ତା ସିଂହଦ୍ୱାର ତା ରତ୍ନ ସିଂହାସନ ପଲକ ଏ ଦର୍ଶନରେ କୃତାର୍ଥ ହୋଇଯାଏ ବେନିନୟନ ଶାନ୍ତି ଏକ ଉନ୍ମାଦନା ଏକ ପରିଚୟ ଏ ଜାତିର ଗୌରବ ଏ ଜାତିର ଆଲୋକ ଭକ୍ତିର ସାଗର ଭକ୍ତର ସଙ୍ଗୀତଧାର ଭାବ ଭାଗବତ ଭକ୍ତି ତୃପ୍ତି ଜୀବସତ୍ତାର ପ୍ରତିଟି ପ୍ରାଣବିନ୍ଦୁରେ ଅସୀମ ଅନନ୍ତ ଶ୍ରୀଜଗନ୍ନାଥ ତା ଚକା ଆଖିର ଚାହାଣି ତା ମୁହଁର ଟାଣି ଆଉ ଜଗନ୍ନାଥର ବାଣୀ ମାନବ ଜାତି ପାଇଁ ସିଏ ହିଁ ସବୁକିଛି ସେଥିପାଇଁ ତ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେବେ ମୂର୍ତ୍ତିଟିଏ ବୋଲି ଭାବି ନାହିଁ ଭାବିଛି ଆପଣାର ମଣିଷ ଅନ୍ତରର ପ୍ରାଣ କାଳିଆ ଆଗରେ ସେ କାନ୍ଦେ ତା ମୁହଁକୁ ଚାହିଁ ଲୁହ ଗଡ଼ାଏ ଆଉ ମନ ଖୋଲି ମନର କଥା କହେ କୋହ ବଖାଣେ ସୁଖ ଦୁଃଖକୁ ବାଣ୍ଟି ନିଏ ଶୂନ୍ୟପୂର୍ଣ୍ଣର ସଂସାରରେ ତା ବିନା ନା ଅସ୍ତିତ୍ୱ ଅଛି ନା ଅବସ୍ଥିତି ସବୁକିଛି ତାର ଇଚ୍ଛାରେ ତାରି ନିର୍ଦ୍ଦେଶରେ ଜୟ ଜଗନ୍ନାଥ